କ୍ୟାପିଟାଲ ସିଟି ପାଲଟୁଛି କ୍ରାଇମ୍ ସିଟି। ଆଜି ମଧ୍ୟ ଭୁବନେଶ୍ୱରର ସୁନ୍ଦରପଦା ସ୍ଥିତ ଆଜାଦ ନଗରରେ ଗୋଟେ ସ୍ଥାନରେ ବୋମା ମାଡ଼ ହେବା ସହ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ଜଣେ ମଧ୍ୟ ଆହତ ହୋଇଛି। ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଦେଖିପାରୁଥିବେ ଇଏ ଯେଉଁ ସୁନ୍ଦରପଦା ଆଜାଦ ନଗରର ଗୋଟେ ଦୋକାନ, ଏଇ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଯେଉଁ ଦୁର୍ବୃତ୍ତମାନେ ଆସି ବୋମା ମାଡ଼ କରିଛନ୍ତି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ସେମାନେ ଯାହା ଆମ ପାଖରେ ଅଭିଯୋଗ ରହିଛି, ପ୍ରଥମେ ସେମାନେ ଆସିକି ଦୋକାନର ଯେଉଁ ଗେଟ୍ଟି ରହିଛି ସେଠି ମଧ୍ୟ ବୋମା ମାଡ଼ କରିଥିଲେ ଏବଂ ତାପରେ ଯେଉଁ ଦୋକାନ ଉପରେ ଯେଉଁ ସିଲିଂଟା ରହିଛି ସେଠି ମଧ୍ୟ ବୋମା ମାଡ଼ କରିଥିଲେ ଏବଂ ଏଇ ବୋମା ମାଡ଼ରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଦେଖିପାରୁଥିବେ ଏଇ ଯେଉଁ ଦୋକାନ ମଧ୍ୟରେ ଯାହା ସବୁ ସରଞ୍ଜାମ ରହିଥିଲା ବିଶେଷ ଭାବରେ ଦୋକାନର ସେସବୁ କ୍ଷୟକ୍ଷତି ହୋଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଗୋଟେ ଯେଉଁ ଏଲ୍ଇଡି ଟିଭି ଥିଲା ଏଇ ଯେଉଁ ବୋମା କାଣ୍ଡରେ ସିଧା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତା ସହିତ ଯାହାକି ସେ ଯେଉଁ ଦୋକାନର ଯାହା ମାଲିକ ଆମ ସହିତ କଥା ହେଉଥିଲେ ଏବଂ ସେ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଏଥିରେ ମଧ୍ୟ ତାଙ୍କ ଦୋକାନର ଅନ୍ୟ ସାମଗ୍ରୀ ମାନେ କ୍ଷତି ହୋଇଛି ଏବଂ ଦୋକାନର ସିଲିଂ ମଧ୍ୟ କ୍ଷତି ହୋଇଛି। ଏବଂ ଆଉ ଗୋଟେ ମଧ୍ୟ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଦୋକାନରେ ଯେଉଁ ବଲ୍ଟି ଲାଗିଥିଲା ସେ ବଲ୍ବ ଉପରକୁ ମଧ୍ୟ ସେମାନେ ବୋମା ମାଡ଼ କରିଛନ୍ତି ଏବଂ ଏହାଫଳରେ ମଧ୍ୟ ସେଇଟା ନଷ୍ଟ ହୋଇଯାଇଛି। ତା ସହିତ ଦୋକାନ ମଧ୍ୟରେ ଯେଉଁ ସାମଗ୍ରୀ ରହିଛି ତା ସହିତ ଦୋକାନ ପଛପଟେ ମଧ୍ୟ ତାଙ୍କର ପରିବାର ଲୋକ କିଛି ରହୁଥିଲେ ଏବଂ ସେ ପରିବାର ଲୋକ ଥିବା ସମୟରେ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ସେମାନେ ମଧ୍ୟ ସାମାନ୍ୟ କ୍ଷତି ହୋଇଛନ୍ତି ବୋଲି ଆମେ ଯାହାକୁ ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମ ସହିତ ମଧ୍ୟ ଦୋକାନ ମାଲିକ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଭାଇ କ'ଣ କହିବେ, ଯେତେବେଳେ ଏଇ ଘଟଣାଟି ଘଟିଲା, ଏଇ ଯେଉଁ ବୋମା ମାଡ଼ଟି ଘଟିଲା, ଆପଣ ସେତେବେଳେ ଉପସ୍ଥିତ ଥିଲେ ନା? ଉପସ୍ଥିତ ନଥିଲି, ମୁଁ ଖୋର୍ଦ୍ଧାରେ ଥିଲି। ଖୋର୍ଦ୍ଧାରୁ ମୁଁ ଫୋନ୍ ଗଲା କି ଘରେ ଏମିତି ହଣାମରା କରିଛନ୍ତି, ତ ମୁଁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ଥାନାରେ ସମସ୍ତେ ଅଛନ୍ତି। ତ ସେଥିରେ ଆମର ଦୁଇ ଜଣ ଲେଡ଼ିଜ୍ ଆଘାତ ହୋଇଛନ୍ତି, ତା'ପରେ ଆଉ ତିନି ଜଣ ଆମର ପୁଅ ପିଲା ସେ ଆଘାତ ହୋଇଛନ୍ତି। ଆସିକି ଏମିତି ଆମ ଗାଁ ଘର ଭିତରେ ପଶିକି ଗାଁରେ ସେମାନେ ବିଜେଡ଼ି କର୍ମୀମାନେ ଏଇ ଯେଉଁ କୁଜି ନେତାମାନେ ବହୁତ ବଢ଼ି ଯାଇଛନ୍ତି, ବଢ଼ିଲା ପରେ ସେମାନେ ବିଜେଡ଼ିକୁ ସମର୍ଥନ କରିକି ତ ଏଠି ଆସିକି ଗଣ୍ଡଗୋଳ କରୁଛନ୍ତି, ତ ବାହାରୁ ଗୁଣ୍ଡାମାନଙ୍କୁ ନେଇକି ବି ଆସି କରୁଛନ୍ତି, ଗାଁ ଭିତରେ ସବୁ ଲୁଟମାର ବି କରୁଛନ୍ତି। ଆସିକି ଏଥିରେ ଅହମଦ ଅଲି ଥିଲେ, ଅସ୍ପର ଥିଲେ, ତାପରେ ଆଉ ଆମର ୱସିମ ଥିଲା, ତାପରେ କାଲା ଟିଟୁ, ଆଉ ତାପରେ ବୁଲୁ ଥିଲା, ଆଉ ବିଭିନ୍ନ ପ୍ରକାର ସାର ଥିଲେ ଏଥିରେ। ହଁ, ସେମାନଙ୍କ ମଧ୍ୟରୁ ଦୁଇଟା ଲେଡ଼ିଜଙ୍କର ହେଇଛନ୍ତି, ସେ ହସ୍ପିଟାଲ ଯାଇକି ଥାନାରେ ଅଛନ୍ତି, ତ ତାଙ୍କୁ ନେଇକି ପୋଲିସ ଷ୍ଟେସନରୁ ପଇସାରେ ବସିକି ସେମାନେ ନେଇକି ଯାଇଥିଲେ, ହସ୍ପିଟାଲ ନେଇକି ଯାଇଥିଲେ, ଆଣିକି ସେଠି ରଖିଛନ୍ତି। ତାଙ୍କର ସବୁ ଇଏ ବମ୍ ପଡ଼ିକି ମାନେ ବ୍ଲିଡ଼ିଂ ହେଉଛି, ସ୍କିନ୍ ପୁରା ଲେୟାର ଉଠିଯାଇଛି। ମୋ ଦୋକାନରେ କୌଣସି ସାମାନ ନାହିଁ, ମୋ ଘରରେ ବି ମୋ ଝିଅ ବାହାଘର କରିବା ପାଇଁ ବି ସୁନା ଗହଣା ସବୁ ରଖିଥିଲି, ଟଙ୍କା ପତ୍ର ରଖିଥିଲି, ମୋ ଘର ଭାଙ୍ଗିକି ମୋ ଗଡ଼୍ରେଜ ଭାଙ୍ଗିକି ସବୁ କିଛି ନେଇଯାଇଛନ୍ତି। ପ୍ରଥମ ଆସିକି ଲେଡ଼ିଜ ମାନଙ୍କୁ ଧମକ ଦେଲେ, କହିଲେ କବାଟ ଖୋଲ ନହେଲେ ତମେ ବି ତା ଦେହରେ ମରିବ, ତ ଏମାନେ କ'ଣ କହିଲେ ଭୟଭୀତ ହେଇକି ଡରିକି ଯିଏ ଯୁଆଡ଼େ ଧାଇଁଲେ, ତାପରେ ବୋମା ମାଡ଼ କରିକି ତାପରେ ଘର ଭିତରେ ବସିକି ସବୁ ଭାଙ୍ଗିକି ସବୁ ଟୋଟାଲ ସବୁ ଜିନିଷ ନେଇଯାଇଛନ୍ତି, ଆଉ ଗ୍ୟାସର ସିଲିଣ୍ଡର ବି ଦୁଇଟା ଥିଲା, ସିଲିଣ୍ଡର ବି ଟେକିକି ନେଇଯାଇଛନ୍ତି। ଏବେ ଶୁଣୁଥିଲେ ଏ ମଧ୍ୟ ଦୋକାନୀ ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା। ଆମେ ମଧ୍ୟ ବର୍ତ୍ତମାନ ଘର ମଧ୍ୟକୁ ମଧ୍ୟ ଯିବାକୁ ଚାହିଁବୁ, ଯାହାକି ବିଶେଷ ଭାବେ କ'ଣ ସବୁ ଘର ମଧ୍ୟରେ କ୍ଷତି ହେଇଛି, ଯାହାକି ଆମେ ତାଙ୍କ ସହ ଆଲୋଚନା କରୁଥିଲୁ। ସିଏ ମଧ୍ୟ ଅଭିଯୋଗ ଯାହା କରୁଥିଲେ କି ତାଙ୍କ ଘରୁ ମଧ୍ୟ ସେମାନେ ପ୍ରଥମେ ଆସିକି ସ୍ତ୍ରୀ ଲୋକମାନଙ୍କୁ ଧମକାଇଥିଲେ ଏବଂ ତାପରେ ଘର ଉପରେ ଆକ୍ରମଣ କରିବା ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୁଟ୍ କରି ନେଇଯାଇଛି। ଆମ ସହିତ ମଧ୍ୟ ସେ ଘରର କିଛି ମହିଳା ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ମାଉସୀ ମାଉସୀ କ'ଣ କହିବେ, କେଉଁ କେଉଁ ଜାଗାକୁ ଆପଣଙ୍କର ଯେଉଁ ଘରୁ କ'ଣ ସବୁ ଲୁଟ୍ ହେଇଛି? ଆମର ଘର ଝିଅର ବାହାଘର ଥିଲା, ତାଙ୍କର ସୁନା ଜିନିଷ ଫିନିଷ ସବୁ ଚୋରା ହେଇଯାଇଛି, ସବୁ ତ ଭାଙ୍ଗି ଦେଇଛନ୍ତି, ଟିଭି ଫିଭି ସବୁ ଭାଙ୍ଗି ଦେଇଛନ୍ତି, ତାଙ୍କର ଫାଷ୍ଟଫୁଡ଼୍ର ଜିନିଷ ପତ୍ର ସବୁ କେତେ ନେଇଯାଇଛନ୍ତି, ପାସପୋର୍ଟର ବାକ୍ସ ଯେଉଁ ପଇସା ରଖୁଥିଲେ ସେଇଟା ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। ଘଟଣା ଯେତେବେଳେ ଘଟିଲା ଆପଣ ଥିଲେ ସେଇ ସ୍ଥାନରେ? ଥିଲେ କେତେ ଜଣ, କ'ଣ ଆସିଥିଲେ? ସେ 10-15 ଜଣ ଥିଲେ, ମୁଁ କହିପାରିନି କେତେ ତ ଅଛନ୍ତି, ଆମେ ବିକଳାର ଦୌଡ଼ିକି ଆଡ଼େ ପଶାଇ ପଳାଇ ଆସିଲେ, ସେତେବେଳେ ଟିଭି ଫିଭି ସବୁକୁ ବମିଂ କରିକି ସବୁ ଭାଙ୍ଗିଲେ, ଆଉ ଆମେ ଏଇଠି ବାହୁ ବାହୁ ହେଉଛୁ ସମସ୍ତେ, ସେ ମାଇଁ ଘର ଡାକିଲେ ଆମେ ଫିଟେଇକି ସିଆଡ଼େ ଗଲାବେଳେ ଏ ସବୁ ଭଙ୍ଗା ଭଙ୍ଗି ଇଆଡ଼େ ସବୁ ଲୁଟମାର କରିଦେଲେ। ଦେଖୁନା ଏମିତି ଭିତରେ ସବୁ ଦେଖ, ଏପଟେ ସେପଟେ ସବୁ ଅଛି।
अच्छा केते कोन माउसी एथरो लूट करचोंती सामान आ जिंस आसी छी से झियो बाहा हेबो पई नुआ जिंस सब तयारी हे के आसू छी से बे एई मास रे बाहा घर हेबो तार केते जण कोन दुर्बुत थिले से 10-15 जण थिले आउरी बहुत थिले स्थानीय लोक ना बाहरु किछ लोक नै बाहर भी आसी थेले माने मुस्लिम पिला भी थिले आम गाँ पिला भी थिले बाहर केते माने हिंदू पिला भी थिले समस्ते आसते चिणी ये गाँ पिला दीटा मान को चिणी मान सकावाद मटुरु आउ माने से आईमदर भाई माने यही सब मिसिकी आसी निश्चित भाव देखुले जो घर जने थिले महिला जे कि प्रत्यक्ष दर्शी सी जो बड़े बोमामाड़ घटना घटला सी मध्य स्थान उपस्थित थिले से जहाँ कहवा कथा प्रथम जो बोमामाड़ी घटला से सही स्थान में उपस्थित थिले प्रथम जो बोमामाड़ घटला से मैंने डरिक भितर को पलि आसते ये बोमामाड़ करापुर दुर्बृत मैंने घर मध्य पशिते से जहाँ कहते झील बाघर पर जो जिनपत जो आसवापत्र रखी थे सेगुड़क चोरी कर नहीं जा घर आरंभ रे जो फास्टफुड दुकान टी जहाँ पूर्व आम प्रतिक्रिया नौलु सी जहाँ कहते दुकान क्षयति होमती दुकान में जो रही ड्र जो थे सी पैसा पत्र रखुले लुट कर नहीं जहाँकि सामग्री थी सेगुड़िकने लुट कर नहीं भाव आप देखिपे सीधा सड़क दृश्य जोटा कि दिनक दिन देखिपे अशांत होगाक लगी राजधानी भुवनेश्वर आज यू बोमामाड़ घटी घटन गले यो घर पर दिज आहत होती सहित अन्न्य क्षयति किंतु वर्तमान सुधा जदि कह वर्तमान सुधा से मैंने पुलिस थाना जाकि एयरफिल्ड थाना एफआईआर देते सहित बर्तमान देखिपे पीसीआर स्थान में आसी पहुंची और अनुसंधान जारी रखी तेज देखा बाकी रहा यू अपराधी मैंने जो मैंने कांड लिभाई से मैंने केवे धरा पड़ता सहित यू पर जो चोरी होता सहित अन्न्य जिनस क्षयति से केय मिलू भुवनेश्वर कैमेरा पर्सन आदित्य पंडा सुशांत साहू को रिपोर्ट अर्गस न्यूज़।